ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ଟଙ୍କା। ସଭିଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିର ଟଙ୍କା ଏଇ ମାସ 24 ତାରିଖରେ ମିଳିବାକୁ ଯାଉଛି। ବିଭିନ୍ନ କାରଣରୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ, ସେଇମାନଙ୍କ ଫର୍ମକୁ ରିଚେକିଂ କରିବାକୁ କୁହାଯାଇଛି ବୋଲି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ କିମ୍ବା ଆଧାର ଲିଙ୍କ ହେଇନାହିଁ, ତ ଜଲ୍ଦି ଯାଇ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ କରିନିଅନ୍ତୁ ଆଉ ଏଇ 24 ତାରିଖରେ ସୁଭଦ୍ରା ଟଙ୍କାର ଲାଭ ଉଠାନ୍ତୁ। ଆଧାର, ବ୍ୟାଙ୍କ ପାସବୁକ୍ ଯଦି ଠିକ୍ ହେଇଗଲା, ତାହେଲେ ଏଇ 24 ତାରିଖରେ ଆପଣ ସୁଭଦ୍ରା ଟଙ୍କାର ଲାଭ ଉଠାଇ ପାରିବେ। ଯଦି ଆଉ କିଛି ବି କାରଣରୁ ବିଳମ୍ବ ହେଉଛି, ତ କିଛି ବ୍ୟସ୍ତ ହେବାର ନାହିଁ, ମାନେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ବି ଆପଣ ପାଇପାରିବେ। ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତ ଜଲ୍ଦି ଯାଇ ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଆଧାର ଠିକ୍ କରି ନିଅନ୍ତୁ ଆଉ ଏଇ 24 ତାରିଖରେ ଆସିବାକୁ ଯାଉଥିବା ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ତ ଏ ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ଏତିକି।